ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ସମ୍ବିଧାନ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଦେଖ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। ଏକ ନମ୍ବର ସଂକ୍ଷେପରେ ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ ସମ୍ବିଧାନ କହିଲେ କ'ଣ ବୁଝ। ଉତ୍ତର ଦେଖ ଏକ ନମ୍ବର ପଏଣ୍ଟରେ ଥିଲା ସମ୍ବିଧାନ ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ସମ୍ବିଧାନଟା ହେଉଛି ରାଷ୍ଟ୍ରର ମୌଳିକ ଆଇନ ମୂଳଦୁଆ ଯେଉଁଟା। ଫାଇନରଙ୍କ ମତରେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ସେକେଣ୍ଡ ପଏଣ୍ଟ ଦେଖିବା କ'ଣ ଦେଇଛି। ସମ୍ବିଧାନରେ ବିଭିନ୍ନ ପ୍ରକାର ସରକାରର ରୂପରେଖ ସାର୍ବଭୌମତ୍ୱ କ୍ଷମତାର ସୁନିୟନ୍ତ୍ରଣ କ୍ଷମତାର ବଣ୍ଟନ ଇତ୍ୟାଦି ବିଷୟରେ ଲେଖାଯାଇଥାଏ। ଖ ନମ୍ବର ପ୍ରଶ୍ନ ସମ୍ବିଧାନର ପ୍ରକାରଭେଦ ଲେଖ। ଉତ୍ତର ଏକ ନମ୍ବର ପଏଣ୍ଟରେ ସମ୍ବିଧାନ ମୁଖ୍ୟତଃ ଦୁଇ ପ୍ରକାରର ଲିଖିତ ସମ୍ବିଧାନ ଓ ଆଉ ଗୋଟିଏ ହେଲା ଅଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନ ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ହୋଇଥାଏ। ସେହିପରି ଅଲିଖିତ ସମ୍ବିଧାନ ମୁଖ୍ୟତଃ ପ୍ରଥା ପରମ୍ପରା ଚଳଣି ଉପରେ ପର୍ଯ୍ୟବେସିତ। ସେକେଣ୍ଡ ପଏଣ୍ଟ ସମ୍ବିଧାନର ସଂଶୋଧନ ବା ପରିବର୍ତ୍ତନ ଦୃଷ୍ଟିରୁ ନମନୀୟ ବା ଅନମନୀୟ ହୋଇଥାଏ। ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ବା ପରିବର୍ତ୍ତନ କରାଯାଇପାରିବ ତାହା ନମନୀୟ ସମ୍ବିଧାନ। ଅନମନୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଜଟିଳ ଯାହାକୁ ସହଜରେ ସଂଶୋଧନ କରାଯାଇପାରିବ ନାହିଁ। ଆଠ ନମ୍ବର ପଏଣ୍ଟରେ କ'ଣ ଦେଲା ପୁଣି ସମ୍ବିଧାନର ପ୍ରଣୟନ ଦୃଷ୍ଟିରୁ ଦୁଇ ପ୍ରକାର ସମ୍ବିଧାନ ପ୍ରଣୟନ ଦୃଷ୍ଟିରୁ ଦୁଇ ପ୍ରକାର ସମ୍ବିଧାନ ଦେଖାଯାଏ। ଗୋଟେ ହେଲା ବିକଶିତ ଏବଂ ଆଉ ଗୋଟେ ପ୍ରଣୀତ ସମ୍ବିଧାନ ପ୍ରଣୀତ। ଗଣ ନମ୍ବର ପ୍ରଶ୍ନ ଲିଖିତ ସମ୍ବିଧାନର ଆବଶ୍ୟକତା କ'ଣ। ଉତ୍ତର ପ୍ରତ୍ୟେକ ରାଷ୍ଟ୍ର ପାଇଁ ଏକ ଲିଖିତ ସମ୍ବିଧାନର ଆବଶ୍ୟକତା ରହିଛି କାରଣ ଏକ ନମ୍ବର କ'ଣ ଲିଖିତ ସମ୍ବିଧାନ ଦେଶର ସାମ୍ବିଧାନିକ ଆଇନ। ସେକେଣ୍ଡ ପଏଣ୍ଟ ଏହାକୁ ଦେଶର ଜନସାଧାରଣ ଓ ସରକାର ମାନିବାକୁ ବାଧ୍ୟ। ଲିଖିତ ସମ୍ବିଧାନରେ ସରକାର ଗଠନ ବିଭିନ୍ନ ଅଙ୍ଗଗୁଡ଼ିକର ଗଠନ ଓ କ୍ଷମତା ବିଷୟରେ ଲେଖା ଯାଇଥିବାରୁ ରାଷ୍ଟ୍ରର ଶାସନ ଠିକ୍ ଭାବେ ଚାଲିପାରେ। ଆଇଭିରେ ଲିଖିତ ସମ୍ବିଧାନ ରାଷ୍ଟ୍ରର ସର୍ବୋଚ୍ଚ ଆଇନ ଅଟେ। ଏହା ସର୍ବୋଚ୍ଚ ଆଇନ ଅଟେ। ଘ ନମ୍ବର ପ୍ରଶ୍ନ ଅଲିଖିତ ଓ ଅନମନୀୟ ସମ୍ବିଧାନ ମଧ୍ୟରେ ପାର୍ଥକ୍ୟ କ'ଣ। ଅଲିଖିତ ଓ ଅନମନୀୟ। ଉତ୍ତର ଦେଖିବା ଅଲିଖିତ ସମ୍ବିଧାନ ଏପଟେ ଅନମନୀୟ ସମ୍ବିଧାନ। ଏକ ନମ୍ବରରେ କ'ଣ ଥିଲା ଅଲିଖିତ ସମ୍ବିଧାନ କୌଣସି ସମ୍ବିଧାନ ସଭା ଦ୍ୱାରା ପ୍ରଣୀତ ହୋଇନଥାଏ। ଏଠାରେ କ'ଣ ଦେଇଛି ଅନମନୀୟ ସମ୍ବିଧାନ ସମ୍ବିଧାନ ସଭା ଦ୍ୱାରା ପ୍ରଣୀତ ହୋଇଥାଏ। ଏର ସେକେଣ୍ଡ ପଏଣ୍ଟ କ'ଣ ଦେଇଛି ନା ଏଥିରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ ଏକ ପ୍ରକାର ବ୍ୟବସ୍ଥା ରହିଥାଏ। ଏଟା ସେକେଣ୍ଡ ପଏଣ୍ଟ କହିଲା ଏଥିରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀ ଅଲଗା ଅଲଗା ହୋଇଥାଏ। ଏଟା ସମାନ ହୋଇଥାଏ ଏଟାର ଅଲଗା ଅଲଗା ହୋଇଥାଏ। ତ ତିନି ନମ୍ବରରେ କ'ଣ ଦେଇଛି ଅଲିଖିତ ସମ୍ବିଧାନ ପୁସ୍ତକ ଆକାରରେ ନଥାଏ ମାତ୍ର କେତେକ ନିର୍ଦ୍ଦିଷ୍ଟ ଆଇନ ଓ ପ୍ରଥା ଦ୍ୱାରା ପରିଚାଳିତ। ଏଠାରେ ତିନି ନମ୍ବର ପଏଣ୍ଟ କ'ଣ ଦେଇଛି ଅନମନୀୟ ସମ୍ବିଧାନ ପୁସ୍ତକ ଆକାରରେ ଉପଲବ୍ଧ ଜହିଁରୁ ବିଭିନ୍ନ ସାମ୍ବିଧାନିକ ଆଇନ ଲେଖାଯାଇଥାଏ। ଅନ୍ ନମ୍ବର ପ୍ରଶ୍ନ କେଉଁ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକ ଅଛି ଏବଂ କାହିଁକି। ଉତ୍ତର ସଂଘୀୟ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ରହିଛି। ଏହାର କାରଣଗୁଡ଼ିକ ହେଲା ଏକ ନମ୍ବର ପଏଣ୍ଟରେ ଥିଲା ସଂଘୀୟ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଓ ଅନେକ ସଂଘୀୟ
ଗୋଟିଏ କେନ୍ଦ୍ର ସରକାର ଅନେକ ରାଜ୍ୟ ସରକାର ସହ ଅବସ୍ଥାନ କରନ୍ତି। ସେମାନଙ୍କ ମଧ୍ୟରେ କ୍ଷମତାର ବଣ୍ଟନ ସମ୍ବିଧାନ ଜରିଆରେ ହୋଇଥାଏ ସେକେଣ୍ଡ ପଏଣ୍ଟରେ କ'ଣ ଦେଲା, ସେଠାରେ ରାଜ୍ୟ ରାଜ୍ୟ କିମ୍ବା କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଉପୁଜିଲେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସର୍ବୋଚ୍ଚ ଅଦାଲତ ସମାଧାନ କରିଥାନ୍ତି। ଥାର୍ଡ଼ ପଏଣ୍ଟ ହେଲା, କେନ୍ଦ୍ର ରାଜ୍ୟ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ସମ୍ବିଧାନରେ ବ୍ୟବସ୍ଥା ଥାଏ। ଆଇଭିରେ ସମ୍ବିଧାନଟି ଅନମନୀୟ ହୋଇଥିଲେ କେନ୍ଦ୍ର ସରକାର ସହଜରେ ତଥା ମନମୁଖୀ ଭାବେ ପରିବର୍ତ୍ତନ କରିପାରିବ ନାହିଁ, ଏଣୁ ସଂଘୀୟ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ରହିଛି। 6 ପ୍ରଶ୍ନ, ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ କିପରି ସହାୟକ ହୁଏ? ଉତ୍ତର, ନମନୀୟ ସମ୍ବିଧାନ ଦେଶର ପ୍ରଗତିର ନିମ୍ନ ଉପାୟରେ ସହାୟକ ହୋଇଥାଏ। 5 ନମନୀୟ ସମ୍ବିଧାନକୁ ଦେଶର ଆବଶ୍ୟକତା ଅନୁସାରେ ସହଜରେ ପରିବର୍ତ୍ତନ କରାଯାଇପାରିବ। ସେକେଣ୍ଡ ପଏଣ୍ଟରେ ଏହାର ସଂଶୋଧନ ପ୍ରଣାଳୀ ସହଜ ଓ ସରଳ। ଥାର୍ଡ଼ ପଏଣ୍ଟରେ ଏଠାରେ ସାମ୍ବିଧାନିକ ଓ ସାଧାରଣ ଆଇନକୁ ସଂଶୋଧନ କରିବା ପାଇଁ ବ୍ୟବସ୍ଥିତ ପ୍ରଣାଳୀରେ ପାର୍ଥକ୍ ଥାଏ ନାହିଁ। 2 କ ସ୍ତମ୍ଭରେ ଲିଖିତ ଶବ୍ଦଗୁଡ଼ିକ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦ ସହିତ ଗାରଟାଣି ଯୋଡ଼। ଏଇଟା କ ସ୍ତମ୍ଭ ଦେଇଛି ଅନମନୀୟ ସମ୍ବିଧାନ, ନାଗରିକମାନଙ୍କର ଅଧିକାର ସୁରକ୍ଷା, ବ୍ରିଟିଶ ସମ୍ବିଧାନ, ୟୁଗୋସ୍ଲାଭିଆ ସମ୍ବିଧାନ, ଏସବୁ ଦେଇଛି। ଏହାର ମୁଁ ତ ଉତ୍ତର କହିଦେଉଛି, ଉତ୍ତର କ ସ୍ତମ୍ଭ ଉପରେ ଖ ସ୍ତମ୍ଭ। ଅନମନୀୟ ସମ୍ବିଧାନ ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ, ନାଗରିକମାନଙ୍କର ଅଧିକାର ସୁରକ୍ଷା ଲିଖିତ ସମ୍ବିଧାନ, ବ୍ରିଟିଶ ସମ୍ବିଧାନ ନମନୀୟ ସମ୍ବିଧାନ, ୟୁଗୋସ୍ଲାଭିଆ ସମ୍ବିଧାନ ବୃହତ ସମ୍ବିଧାନ।